ବୈଶାଖୀ ଆଣିଦେଲା କାଳ। କାଳ ବୈଶାଖୀ ପ୍ରଭାବରେ ସ୍ଥାନୀୟ ଅଞ୍ଚଳରେ ବର୍ଷା ସହ ବଜ୍ରାଘାତ ହୋଇଥିଲା। ବଜ୍ରାଘାତରେ ଜଣେ ମତ୍ସ୍ୟଜୀବୀଙ୍କର ମୃତ୍ୟୁ ହୋଇଥିବା ଜଣାପଡିଛି। ମୃତ ମତ୍ସ୍ୟଜୀବୀଙ୍କର ନାମ ନାରାୟଣ ବେହେରା, ବୟସ 58 ବର୍ଷ, ଘର ବାଣପୁର ଥାନା ନଈରୀ ଫାଣ୍ଡି ଅନ୍ତର୍ଗତ ନଈରୀ ଗ୍ରାମରେ ବୋଲି ଜଣାପଡିଛି। ମୃତ ମତ୍ସ୍ୟଜୀବୀ ଜଣକ ଚିଲିକାରେ ବାହାଣ ସାରି ଘରକୁ ଫେରିବା ପାଇଁ ନଈରୀ ଚିଲିକା କୂଳ ଜେଟି ନିକଟରେ ବସିଥିବା ବେଳେ ବଜ୍ରାଘାତ ହୋଇଥିଲା, ଫଳରେ ଘଟଣାସ୍ଥଳରେ ଗୁରୁତର ହୋଇପଡିଥିଲେ। ସ୍ଥାନୀୟ ଲୋକେ ତାଙ୍କୁ ଟାଙ୍ଗୀ ମେଡିକାଲରେ ଭର୍ତ୍ତି କରିଥିଲେ। ହେଲେ ନାରାୟଣଙ୍କୁ ଚିକିତ୍ସା କରୁଥିବା ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ମୃତ ନାରାୟଣ ଜଣେ ଗରିବ ମତ୍ସ୍ୟଜୀବୀ ହୋଇଥିବାରୁ ତାଙ୍କ ପରିବାରକୁ ସରକାରୀ ସହାୟତା ଯୋଗାଇ ଦେବାକୁ ସାଧାରଣରେ ଦାବି ହେଉଛି। ଟାଙ୍ଗୀରୁ କମଲଲୋଚନ ପାଇକରାଇଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍, ଓଡ଼ିଶା।